ଆମେ ତ ବହୁତ ଜିନିଷ ଶୁଣୁଥିଲୁ, ଆମେ ମଧ୍ୟ ସେଇଭଳିଆ କିଛି ଭିତର ବି ଅନୁଭବ କଲୁ। ଆପଣଙ୍କ ଦୟାରୁ କିଛି ବି ଥାଇପାରେ, ତା ଆଗାମୀ ଦିନ ଆଗାମୀ ସମୟ କହିବୁ। କି ରତ୍ନଭଣ୍ଡାର ଅମୁହା ଦେଉଳର ଚଟାଣ ତଳେ କ'ଣ ରହିଛି? ଭିତରେ ଥିବା ବନ୍ଦ ଝରକା ପଛରେ ଲୁଚିଛି କି ରହସ୍ୟ କିଛି? ଚଟାଣ ତଳେ ଲୁକାୟିତ ରହିଛି କି ଗଙ୍ଗବଂଶର ଗାରିମାମୟ ଇତିହାସ? ରତ୍ନଭଣ୍ଡାର ବାବଦରେ ଅଧିକ ସୂଚନା ଦେଇପାରିବ ଜିପିଆର ସିଷ୍ଟମ। ଦୁଇ ଦିନ ଧରି ରତ୍ନଭଣ୍ଡାରରେ ଚାଲିଥିଲା ବୈଷୟିକ ସର୍ଭେ। ଜିପିଆର ସିଷ୍ଟମ ସର୍ଭେ ସରିଛି ସତ, ହେଲେ ରତ୍ନଭଣ୍ଡାର ଗୁପ୍ତ ସୁଡ଼ଙ୍ଗ ରହସ୍ୟ ସନ୍ଦେହ ଆହୁରି ଘନୀଭୂତ ହୋଇଛି। ପ୍ରଥମେ ଲେଜର ସର୍ଭେରେ ସନ୍ତୁଷ୍ଟ ହୋଇପାରିନଥିବା ଏନ୍ଜିଆର୍ଆଇ ଟିମ୍ ଜିପିଆର ସିଷ୍ଟମ ବ୍ୟବହାର କରି ଆଉ ଗୋଟିଏ ରାଉଣ୍ଡ ସର୍ଭେ କରିଥିଲା। ଯଦିଓ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେବ୍ ମାଧ୍ୟମରେ ଡାଟା ସଂଗ୍ରହ କରାଯାଇଛି, ଏହାର ଲ୍ୟାବ୍ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ସ୍ପଷ୍ଟତା ମିଳିବ ନାହିଁ। କିନ୍ତୁ ତନ୍ନତନ୍ନ କରି ଯାଞ୍ଚ କରିବା ସହ ଦୁଇ ଦିନରେ ଅଧିକରୁ ଅଧିକ ଡାଟା ଜେନେରେଟ୍ କରିଛି ଏନ୍ଜିଆର୍ଆଇ ଟିମ୍। ସର୍ଭେ ପରେ ବୈଜ୍ଞାନିକ ଟିମ୍ ସହ ଉପସ୍ଥିତ ଥିବା ଛତିଶା ନିଯୋଗ ମହାନାୟକଙ୍କର ପ୍ରତିକ୍ରିୟା ସୁଡ଼ଙ୍ଗ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି। ସମସ୍ତଙ୍କ ତଥ୍ୟକୁ ନଜର ରଖି ଆମର ଜିପିଆର ସର୍ଭେ ହେଲା। ଆଉ ସମସ୍ତ ରତ୍ନଭଣ୍ଡାରର ସମସ୍ତ ଫ୍ଲୋରିଂ ଏବଂ ସମସ୍ତ ୱାଲ୍କୁ ସେମାନେ ପ୍ରତ୍ୟେକ ପଏଣ୍ଟରେ ମାର୍କିଂ କରିକିରି ପ୍ରତ୍ୟେକ ଜାଗାକୁ ସେମାନେ ସର୍ଭେ କରିଛନ୍ତି ଏବଂ ତା'ଦେହରୁ ନିଶ୍ଚିନ୍ତ କିଛି ତଥ୍ୟ ଆସିବ ବୋଲି ଆମେ ଅନୁଭବ କରୁଛୁ। ଏବଂ ସବୁଥିରେ ସ୍ୱଚ୍ଛତା ଥିଲା ଏବଂ ପବିତ୍ରତା ଥିଲା। ଲେଜର ସ୍କାନିଂର ଯାହା ପୁରାପୁରି ଭାବରେ ତନ୍ନତନ୍ନ କରି ସେମାନେ କରିଛନ୍ତି ଏବଂ ଆଜି ଯାହା ବି GPRSର ଯାହା ବି ଥିଲା ତାକୁ ଖୁବ୍ ସୁନ୍ଦର ଭାବରେ ବୈଜ୍ଞାନିକ ପଦ୍ଧତିରେ କରିଛନ୍ତି। ଏବଂ ଯାହା ଡକ୍ଟର ପାଣ୍ଡେ ଆମକୁ କହୁଥିଲେ, ଆମର ବିଶ୍ୱର କୌଣସି ଗୋଟେ କୌଶଳପୂର୍ଣ୍ଣ ଯେକୌଣସି ଅନୁଷ୍ଠାନ ଦ୍ୱାରା ଆପଣ ଯେମିତି କରେଇବେ ତାଠୁ କମ୍ କିଛି କରିନାହାନ୍ତି। NGRI ରିପୋର୍ଟ ଦେବେ ତାଙ୍କର ଏଏସ୍ଆଇଙ୍କୁ, ଏଏସ୍ଆଇ ରିପୋର୍ଟ ପ୍ରଦାନ କରିବେ ଶ୍ରୀମନ୍ଦିର ପ୍ରଶାସନକୁ ବା ରାଜ୍ୟ ସରକାରଙ୍କୁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ସେହି ହିସାବରେ ରତ୍ନଭଣ୍ଡାରର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହେବ। ସେପଟେ ଏମାର ମଠରୁ ରୂପାଇଟା ଜବତ ହେଉ ଅଥବା ଏମାର ମଠ ଖନନ ସ୍ଥଳରୁ ଗଙ୍ଗବଂଶ ସମୟର ସିଂହମୂର୍ତ୍ତି ମିଳିବା ହେଉ କିମ୍ବା ଏମାର ମଠ ଖନନ ସ୍ଥଳରୁ ଚଟାଣ ଠାବ ଖବର, ଏଯାଏଁ ଲୋକଙ୍କ ମନରୁ ଲିଭି ନାହିଁ। ସମସ୍ତଙ୍କ ମନରେ ସଂଶୟ ରହିଛି ଯେ ସର୍ବଦା ରହସ୍ୟମୟ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଭିତରେ ଗୁପ୍ତ ସୁଡ଼ଙ୍ଗ ଖବର ସତ ନା ଗୁଜବ। ରତ୍ନଭଣ୍ଡାର ଚଟାଣ ଓ କାନ୍ଥ ତଳେ ଏକାଧିକ ଫାଟ ଥିବା ଲେଜର ସ୍କାନିଂରୁ ସ୍ପଷ୍ଟ ହୋଇଥିବା ବେଳେ GPR ଡାଟା ସହ ଆସେମ୍ବଲ ହୋଇ ବ୍ୟାଖ୍ୟା ହେବା ପରେ ହିଁ ଚୂଡ଼ାନ୍ତ ରିପୋର୍ଟ ଆସିବ। NGRI ଜେନେରେଟ୍ କରିଥିବା ଡାଟାକୁ 7 ଷ୍ଟେଜ୍ରେ ବ୍ୟାଖ୍ୟା ପରେ ହିଁ ରିପୋର୍ଟ ଆସିପାରିବ। यहाँ से फाइनल इमेज आने में 7 प्रोसेसिंग होता है, और जैसे जिस जगह सिग्नल थोड़ा हल्का है तो मैथमेटिकली मल्टीप्लाई करके उसको इन्हांस करते हैं, उसको फिर क्लब करके हम लोग एनर्जी का जो पोटेंशियल है उसको कलर में ट्रांसफ़र करते हैं, उसके बेसिस पे इमेज बनाते हैं। तो अभी कम से कम 7 स्टेज का तो डेटा प्रोसेसिंग है, फिर उसके बाद जब उसको जोड़ के ମରାମତି ସରିଲା ପରେ ହିଁ ହେବ ରତ୍ନଭଣ୍ଡାରରୁ ସ୍ଥାନାନ୍ତରିତ ହୋଇଥିବା ରତ୍ନ ଅଳଙ୍କାରର ଗଣତି ଓ ମଣତି। ତେଣୁ ଗୁପ୍ତ ଭଣ୍ଡାରର ରହସ୍ୟ ଉନ୍ମୋଚନ ସହ ମରାମତି ଉପରେ ଏବେ ଓଡ଼ିଶାବାସୀଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।